ବହୁତ ବର୍ଷର କଥା ଗୋଟିଏ ସୁନ୍ଦର ଗାଁ ଥିଲା। ସେ ଗାଁ ନାଁ ଥିଲା ଗୋବର୍ଦ୍ଧନ। ସେ ଗାଁର ଶେଷ ସୀମାରେ ଗୋଟେ ଝୁପୁଡ଼ି ଘର ଥିଲା। ତାରି ପାଖରେ ଗୋଟେ କୋଳୁ କୋଳୁ ହେଇ ନଈ ବହି ଚାଲୁଥିଲା। ସେ ଝୁପୁଡ଼ି ଘରେ ରହୁଥିଲା ମା ଖୁସି। ତାଙ୍କର ଛୋଟ ପରିବାର ଥିଲା। ସେ ପରିବାରରେ ଅନେକ ସଦସ୍ୟ ଥିଲେ। ତାଙ୍କରି ବାପା ମଦନା ମଧ୍ୟ ଥିଲେ। ମଦନା ବହୁତ ଶାନ୍ତ ଓ ସୁଶୀଳ ଥିଲେ। ମଦନା ସବୁବେଳେ ତାଙ୍କ ଫ୍ୟାମିଲିକୁ ଖୁସିରେ ରଖୁଥିଲେ ଓ ତାଙ୍କର ଗୋଟିଏ କୁନି ଝିଅ ଥିଲା ମିଷ୍ଟି। ସେ ସବୁବେଳେ ଦୁଷ୍ଟ ହୁଏ ଆଉ ଖେଳେ କୁଦେ ଆଉ ଘରେ ହିଁ ରହେ। ମିଷ୍ଟି ବହୁତ ସୁନ୍ଦର ଓ ଚୁଲୁବୁଲି ଥାଏ। ତାଙ୍କରି ଗୋଟିଏ ଜେଜେମା ଥିଲେ, ବୁଢ଼ୀ ଜେଜେମା, ଯିଏକି ସବୁଦିନ ମିଷ୍ଟିକୁ ବହୁତ ଭଲ ପାଉଥିଲେ ଆଉ ସ୍ନେହ ମମତାରେ ସମସ୍ତେ ମିଶିକି ରହୁଥିଲେ। ମିଷ୍ଟି ଓ ଜେଜେମା ପରସ୍ପରକୁ ବହୁତ ଭଲ ପାଉଥିଲେ। ମିଷ୍ଟି ଜେଜେମା କୋଳରେ ଶୋଇ ପରୀମାନଙ୍କ ଗପ ଶୁଣୁଥାଏ। ଜେଜେମା ସବୁବେଳେ କୁହନ୍ତି, ଇଏ ଗପ ନୁହେଁ, ଇଏ ହେଉଛି ସତ୍ୟ। ଆଗ ଯୁଗରେ ଆମେ ପରୀଙ୍କ ସହିତ କଥାବାର୍ତ୍ତା ଓ ମିଳାମିଶା କରୁଥିଲେ। ପରୀ ରାଜ୍ୟର ପରୀରାଣୀ ଓ ମନୀଷ ମିଳାମିଶା କରି ରହୁଥିଲେ। କିନ୍ତୁ କେଜାଣି କେମିତି ସବୁ ବନ୍ଦ ହେଇଗଲା। କିନ୍ତୁ ପରୀ ଯଦି ଚାହାନ୍ତି ମଲା ମଣିଷକୁ ବି ଜିନ୍ଦା କରିଦିଅନ୍ତି କିମ୍ବା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେସବୁ କୁଆଡ଼େ ଗଲା। ଯଦି ଆମରି ସାଙ୍ଗରେ ପରୀମାନେ ଆଜି ଥାଆନ୍ତେ ତାହେଲେ ବହୁତ ଦୁଃଖ ଓ କଷ୍ଟ ଦୂର ହେଇଯାଆନ୍ତା। ଏକଥା ମିଷ୍ଟି ସବୁ ଶୁଣୁଥାଏ। ମିଷ୍ଟି ଜେଜେମାକୁ ପଚାରେ, ଜେଜେମା ଆଜିକାଲି ଦୁନିଆରେ କ'ଣ ପରୀ ଅଛନ୍ତି? ଜେଜେମା ହଁ ରେ ମା। ମିଷ୍ଟି କୋଉଠି ଜେଜେମା? ଆମର ପାହାଡ଼, ନଦୀ, ଝରଣା ଡେଗିକି ସେଠି ଗୋଟିଏ ସୁନ୍ଦର ଗୁଫା ଅଛି। ସେ ଗୁଫା ଭିତରେ ଦେଇ ଆମେ ପରୀ ରାଜ୍ୟକୁ ଯିବା। କିନ୍ତୁ ବହୁତ କଠିନ ଓ ପରିଶ୍ରମ କରିବାକୁ ପଡ଼ିଥାଏ। ମିଷ୍ଟି ଜେଜେମାକୁ କହେ, ଜେଜେମା ଯଦି କେବେ କାହାର ଦୁଃଖ କଷ୍ଟ କିମ୍ବା କିଛି ପରିସ୍ଥିତି ଆସେ ତେବେ ମୁଁ ନିହାତି ତୁମକୁ କଥା ଦଉଛି ପରୀ ରାଜ୍ୟକୁ ଯିବି ଓ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବି। ହି ହି ହି। ଏମିତି କହି ମିଷ୍ଟି ହସେ ଆଉ ଜେଜେମା ମଧ୍ୟ ହଁ ଠିକ୍ ମୋ ସୁନା ଝିଅ। ଏମିତି ତାଙ୍କ ଛୋଟ ପରିବାର ଖୁସିରେ ରହେ। ଏମିତି କିଛି ଦିନ ବିତିଗଲା। ଜେଜେମା ଓ ମିଷ୍ଟି ଗାଁରେ ବୁଲାବୁଲି କରୁଥିଲେ। ବୁଲୁ ବୁଲୁ ଜେଜେମାଙ୍କ ହଠାତ୍ ମୁଣ୍ଡ ବୁଲାଇଲା। ମିଷ୍ଟିକୁ ଡାକି ଜେଜେମା, ମିଷ୍ଟି ରହିଲୁ। ତଳେ ପଡ଼ିଗଲେ ଓ ବେହୋସ ହେଇଗଲେ। ମିଷ୍ଟି କିଛି ଭାବି ପାରୁନଥାଏ। ହଠାତ୍ ମୁଣ୍ଡକୁ ଧରି ବାଡ଼ାଉଥାଏ। ଜେଜେମା ଜେଜେମା ତମର କ'ଣ ହେଲା? ଏମିତି କହି ମିଷ୍ଟି କାନ୍ଦୁଥାଏ। କିଛି ସମୟ ଗଲା ପରେ ବାପା ଓ ମା ଆସି ଜେଜେମା ଓ ମିଷ୍ଟିକୁ ସେଠାରୁ ନେଇଗଲେ। ମିଷ୍ଟି ଜେଜେମାଙ୍କ ପାଦ ତଳେ ବସି କାନ୍ଦୁଥାଏ। ଜେଜେମା ଜେଜେମା ତୁମରି କ'ଣ ହେଲା? ସେହି ସମୟରେ ଗାଁର ବୈଦ୍ୟ ଜେଜେମାଙ୍କ ପାଖକୁ ଆସିଲା। ମିଷ୍ଟି କାନ୍ଦୁଥିବାର ଦେଖି ଛିଡ଼ା ହେଇ କହିଲା, ମିଷ୍ଟି ତୁମର କ'ଣ ହେଇଛି? ତମ ଜେଜେମାଙ୍କର କିଛି ହବନି। ତମେ ଜମା ବି କାନ୍ଦ ନାହିଁ। ମୁଁ ସବୁ ଠିକ୍ କରିଦେବି। ଏମିତି କହି ଧୀରେ ଧୀରେ କରି ଜେଜେମା ଆଡ଼କୁ ଗଲେ। ବୈଦ୍ୟ ଚେକ୍ କଲେ ପରେ କହିଲେ, ମିଷ୍ଟି ଜେଜେମାଙ୍କର ମୁଣ୍ଡ ମାଡ଼ ହେଇ ସେ ସବୁ କିଛି ଭୁଲି ଯାଇଛନ୍ତି ଓ ଅତି ଶୀଘ୍ର ତାଙ୍କ ଦେହ ବହୁତ ଖରାପ ହେଇଯିବ। ସେମିତି କହି ବୈଦ୍ୟ ସେଠାରୁ ଯିବାକୁ ଲାଗିଲେ। କିଛି ଦିନ ବିତିଗଲା। ମିଷ୍ଟି ନଦୀ କୂଳରେ ବସି ଭାବୁଥାଏ, ଆଗ ପରି ଜେଜେମା ମୋତେ ଆଉ ଭଲ ପାଉନାହାନ୍ତି କି ତାଙ୍କ ଦେହ ବହୁତ ଖରାପ ହେଇଯାଉଛି। ଏମିତି ହେଲେ ତ ଜେଜେମା ଆମକୁ ଛାଡ଼ି ଚାଲିଯିବେ ନା। ମୋତେ ଜେଜେମାଙ୍କ ପାଇଁ କିଛି କରିବାକୁ ପଡ଼ିବ। ଏମିତି ମିଷ୍ଟି ମନକୁ ମନ ପଚାରୁଥାଏ। ହଠାତ୍ ତାର ମନେ ପଡ଼ିଲା ସେ ପରୀ ମା କାହାଣୀ। ଜେଜେମା କହୁଥିଲେ ପରୀ ରାଜ୍ୟର ପରୀରାଣୀ ଯଦି ଚାହିଁବେ ମଲା ମଣିଷକୁ ବୁଝି ଆଣିପାରିବେ ତେବେ ଜେଜେମାଙ୍କୁ ସେଠି ଠିକ୍ ମଧ୍ୟ କରିପାରିବେ। ଏମିତି ମନେ ମନେ ଭାବୁଥାଏ। ମୁଁ ଜେଜେମାଙ୍କୁ ମଧ୍ୟ କଥା ଦେଇଥିଲି କି କିଛି ଅସୁବିଧା ପଡ଼ିଲେ ମୁଁ ନିହାତି ପରୀ ରାଜ୍ୟ ଯିବି। ଚାହୁଁ ବରଂ ମୋତେ ଯେତେ କଷ୍ଟ ହେବାକୁ ପଡ଼ୁ ମୁଁ ଆଜି ହିଁ ଚାଲିବି ପରୀ ରାଜ୍ୟ ଓ ପରୀରାଣୀ ମାକୁ ଅନୁରୋଧ କରି ମୋ ଜେଜେମାଙ୍କୁ ମୁଁ ଭଲ କରିଦେବି। ଏମିତି କହି ତାର ଦିନ ସକାଳେ ମିଷ୍ଟି କାହାକୁ କିଛି ନ ଜଣାଇ ସେଠାରୁ ଯିବାକୁ ଲାଗିଲା। ପରୀ ରାଜ୍ୟ ସତରେ ଅଛି ନା ଇଏ ନୁହଁ ଏମିତି ତା ମନକୁ କହୁଥାଏ। ନା ମୋତେ ଜେଜେମା କେବେ ମିଛ କୁହନ୍ତିନି। ଏମିତି କହି କହି ସେ ଆଗକୁ ଆଗକୁ ବଢ଼ିବାକୁ ଲାଗିଲା। ଚାହୁଁ ଚାହୁଁ ସେ କିଛି ସମୟ ମଧ୍ୟରେ ସେଇ ଗୁମ୍ଫା ପାଖକୁ ଆସିଲା। ସେ ଗୁମ୍ଫା ବହୁତ ଥଣ୍ଡା ଓ ବହୁତ ଅନ୍ଧାର ଥିଲା। କିନ୍ତୁ ଜେଜେମାକୁ ଠିକ୍ କରିବାକୁ ଗୋଟିଏ ହିଁ ରାସ୍ତା ଥିଲା। ଏମିତି ତା ମନକୁ ମନ ସେ ପଚାରିଲା, ମିଷ୍ଟି ତତେ ଯିବାକୁ ହବ ଆଗକୁ। ଜେଜେମାକୁ ଠିକ୍ କରିବାକୁ ହବ। ଜେଜେମା ଭଲ ହେଲେ ମୋତେ ଆଗ ପରି ଭଲ ପାଇବେ ଆଉ ଗେଲ କରିବେ, କୋଳରେ ବସେଇ ଗପ କହିବେ। ଏମିତି କହି ସେ ଗୁମ୍ଫା ଭିତରକୁ ଯିବାକୁ ଲାଗିଲା। ସେ ଯେତିକି ଭିତରକୁ ଯାଉଛି ଗୁମ୍ଫା ହେତିକି ଭୟାନକ ହେଇଯାଉଛି। ଆଉ ଗୁମ୍ଫାର ପାଣି ଥଣ୍ଡା ଥଣ୍ଡା ଟପ୍ ଟପ୍
ତାରି ଦେହରେ ପଡ଼ି ପଡ଼ି ଯାଉଛି। ମିଷ୍ଟିକୁ ବହୁତ ଥଣ୍ଡା ମଧ୍ୟ ଲାଗୁଛି। ହେଲେ ତତେ ଆଗକୁ ବଢ଼ିବ ମିଷ୍ଟି। ନିଜକୁ ନିଜ କହି ହାତ ଜାବୁଡ଼ି ମନ କହୁଛି ମିଷ୍ଟି କି ଥଣ୍ଡା। କିନ୍ତୁ ତତେ ଜେଜେମାଙ୍କ ପାଇଁ ସବୁ କରିବାକୁ ପଡ଼ିବ କୁନି ମିଷ୍ଟି। ମିଷ୍ଟି ଗୁଫାର ସେପଟେ ଗୋଟେ ଫୁଲର ବଗିଚା ଦେଇ ଯିବାକୁ ପଡ଼ିଲା। ମିଷ୍ଟି ତାଠୁ ଚାଲି ଚାଲି ଆଗକୁ ବଢ଼ିଲା। କିଛି ବାଟ ଚାଲିଲା ପରେ ମିଷ୍ଟି କେତେ ସୁନ୍ଦର ଜାଗା, ସତରେ ପରିରାଜ୍ୟ ବହୁତ ସୁନ୍ଦର ଓ ସୁନ୍ଦରମୟ ମଧ୍ୟ। ଏମିତି ମନେ ମନେ କହି ସେ ଆଗକୁ ଯାଉଥିଲା। ହଠାତ୍ ଦେଖିଲା ଗୋଟିଏ ନାଲି ରଙ୍ଗର ପରି ତା ସାମ୍ନାରୁ ବାହାରିଲା। ତୁମେ କିଏ? ଆଉ ଏଠାକୁ କାହିଁକି ଆସିଛ? ତମେ ହେଉଛ ମନୁଷ୍ୟ। ପରିରାଜ୍ୟକୁ ଆସିବା ଏତେ ସହଜ ନୁହଁ। କିନ୍ତୁ ତୁମେ ଆଗକୁ ଯାଇପାରିବନି। ସୁନା ମିଷ୍ଟି, ମୋ ଜେଜେମାଙ୍କ ଦେହ ବହୁତ ଖରାପ। ସେଥିପାଇଁ ମୁଁ ପରିରାନୀଙ୍କୁ ମିଳିବାକୁ ଆସିଛି। ତୁମେ ମୋତେ ମନା କରନି। ସେଇ ନାଲି ରଙ୍ଗର ପକ୍ଷୀକୁ ମିଷ୍ଟି ସବୁ କଥା କହିଲା। ମିଷ୍ଟିର ସ୍ନେହ ଆଉ ତା ଭଲ ପାଇବା ଦେଖି ଲାଲି ପରି କହିଲା ଠିକ୍ ଅଛି। ପରିରାଜ୍ୟକୁ ଯିବାକୁ ହେଲେ ତୁମକୁ 3ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି ଲାଲି ପରି, ତୁମେ ମୋତେ 3ଟି ପ୍ରଶ୍ନ ପଚାର। ତାର ଉତ୍ତର ମୁଁ ସବୁ ଠିକ୍ ଦେବାକୁ ଚେଷ୍ଟା କରିବି ଓ ମୋ ଜେଜେମାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବି। ତୁମେ ଏବେ ରେଡ଼ି ତ ମିଷ୍ଟି? ଏବେ ମୁଁ ତୁମକୁ 3ଟି ପ୍ରଶ୍ନ ଦେବି। ଯଦି ତୁମେ ତାର ଠିକ୍ ଉତ୍ତର ନ ଦେବ 3ଟିର, ତେବେ ତୁମକୁ ଏଇଠୁ ଫେରିବାକୁ ପଡ଼ିବ। ମିଷ୍ଟି ଠିକ୍ ଅଛି ଲାଲି ପରି କୁହ। ଧଳା ଧଳା ମୋର ରଙ୍ଗ, ପବନ ଆସିଲେ ମୁଁ ଭାସେ, ମେଘ ଆଣି ମୁଁ ଖୁସିରେ ନାଚେ, କୁହ ମୁଁ କିଏ? ମିଷ୍ଟି ଚାଲାକ ମଧ୍ୟ ଥିଲା। କିଛି ଭାବିଲା ପରେ କହିଲା ହଁ, ଇଏ ମେଘ। ଲାଲ ପରି, ହଁ, ତୁମେ ପ୍ରଥମ ପ୍ରଶ୍ନର ଠିକ୍ ଉତ୍ତର ଦେଇଛ। ଏବେ ଦ୍ୱିତୀୟ ପ୍ରଶ୍ନ ମୁଁ ତୁମକୁ ପଚାରୁଛି ମିଷ୍ଟି। ଦାନ୍ତ ଅଛି କିନ୍ତୁ ମୁଁ କାମୁଡ଼େନି, ପେଟ ଅଛି ମୁଁ ଖାଏନି, କିନ୍ତୁ କାଗଜକୁ ଦେଖିଲେ କାଟେ, କୁହ ମୁଁ କିଏ? କିଛି ଭାବିଲା ପରେ, ହଁ, ଇଏ କଇଁଚି। ଲାଲ ପରି, ୱାଓ ମିଷ୍ଟି, ତୁମେ ବହୁତ ସହଜ ଓ ସହଯୋଗରେ ବହୁତ ଶୀଘ୍ର ତୁମେ ଏହାର ଉତ୍ତର କହିଦେଉଛ। ତୁମେ ତ ବହୁତ ଚାଲାକ। ଠିକ୍ ଅଛି, ଏବେ ମୋ ତୃତୀୟ ପ୍ରଶ୍ନ। ଏହାର ଉତ୍ତର ଦେଲେ ତୁମେ ଆଗକୁ ଯାଇପାରିବ। ଠିକ୍ ଅଛି ଲାଲି ପରି, ଏବେ ତୁମେ ତୃତୀୟ ପ୍ରଶ୍ନ ପଚାର। ମୋର ତୃତୀୟ ପ୍ରଶ୍ନ। ଛୋଟ ଘରେ ରହେ ମୁଁ, ବଡ଼ ଶବ୍ଦ କରେ ମୁଁ, ବଟନ ଦବାଇଲେ ଗୀତ ଗାଏ ମୁଁ, କୁହ ମୁଁ କିଏ? ମିଷ୍ଟି ହସିକି କହିଲା ଏଇ ଗୋଟିଏ କଥା, ଇଏ ପରା ରେଡ଼ିଓ, ଆମ ଘରେ ମୁଁ ଡେଲି ଶୁଣେ। ଏଇ ପହେଳି ମୋ ଜେଜେମା ମୋତେ ପଚାରିଥିଲେ। ଜେଜେମାଙ୍କ ପାଇଁ ମୁଁ ତୃତୀୟ ପ୍ରଶ୍ନ ବି ପାର ଗଲି। ଥ୍ୟାଙ୍କ ୟୁ ଜେଜେମା, ଏମିତି କହିଲା ଲାଲି ପରି। ଠିକ୍ ଅଛି, ତୁମେ ମୋର 3ଟି ପ୍ରଶ୍ନ ଉତ୍ତର ଦେଇଛ। ତୁମେ ଏବେ ଆଗକୁ ଯାଇପାରିବ। ମିଷ୍ଟି ଧନ୍ୟବାଦ ଲାଲି ପରି, ବାଏ ବାଏ କରି ସେଠାରୁ ସେ ଯିବାକୁ ଲାଗିଲା। ମିଷ୍ଟି ସେଠାରୁ ଯାଉ ଯାଉ ଦେଖିଲା ଗୋଟିଏ ଗୁଫା ଅଛି। ସେ ଗୁଫା ସାମ୍ନାରେ ଗୋଟିଏ ପରି ଅଛି, ଯାହାର ହାତରେ ଯାଦୁଇ ବାଡ଼ି ଓ ଶାଗୁଆର ସୁନ୍ଦର ଲେହେଙ୍ଗା ପିନ୍ଧିଛି। ସେଠି ଯାଇ ଛିଡ଼ା ହେଲା। ସେ ପରି ମିଷ୍ଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଏଠିକି ମଣିଷ ଆସି ପାରୁନାହାନ୍ତି, ଇଏ ତ ଗୋଟିଏ ମଣିଷ ଛୁଆ। ଆଉ କେତେ ସୁନ୍ଦର, ତା ଆଖି ଯେମିତି ସତରେ ବହୁତ ସୁନ୍ଦର ହେଇଛି। ସେତିକିବେଳେ ମିଷ୍ଟି, ତୁମେ କ'ଣ ପରିମା? ନା, ମୁଁ ପରିମା ନୁହଁ। ଇଏ ହେଉଛି ପରିରାଜ୍ୟର ସେକେଣ୍ଡ ଗୁଫା। ୟା ଭିତରକୁ ଯିବାକୁ ହେଲେ ବହୁତ ପରୀକ୍ଷା ଦେବାକୁ ପଡ଼ିବ। ମିଷ୍ଟି, ନିହାତି ମୁଁ ପରୀକ୍ଷା ଦେବାକୁ ରାଜି। ତୁମେ ମୋର 3ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି, ମୋ ପ୍ରଥମ ପ୍ରଶ୍ନ। ଆସେ ନାହିଁ କି ମୁଁ ଯାଏ ନାହିଁ, ତଥାପି ସମୟ ମୋ ସହିତ ଚାଲେ, ଦେଖିବାକୁ ନ ମିଳଇ ମୋ ମୁହଁ, ତଥାପି ମୁଁ ଜୀବନ ଚଲାଏ, କୁହ ମୁଁ କିଏ? ମିଷ୍ଟି ହସିକି କହିଲା ପରିମା, ତୁମେ ତ ପ୍ରଶ୍ନ ସହିତ ଉତ୍ତର ଦେଇଦେଲ। ଇଏ ହେଉଛି ସମୟ। ପରି ଟିକେ ହସି, ହଁ, ତୁମେ ଦେଖିବାକୁ ଯେମିତି ସୁନ୍ଦର, ତୁମେ ଚାଲାକ ମଧ୍ୟ। ଠିକ୍ ଅଛି, ମୋର ସେକେଣ୍ଡ ପ୍ରଶ୍ନ। ତେବେ ମୋର ସେକେଣ୍ଡ ପ୍ରଶ୍ନ। ମୁଁ ତୋରି ଘରେ ରୁହେ କିନ୍ତୁ ମୋତେ ଦେଖି ହୁଏ ନାହିଁ, ମୁଁ ତୋରି ସହିତ କଥା ହୁଏ କିନ୍ତୁ ଶବ୍ଦ ନାହିଁ, ଦେଖି କହିଲ ସିଏ କିଏ? ମିଷ୍ଟି କିଛି ଭାବିଲା ପରେ, ହଁ, ସେ ହେଉଛି ଛାୟା, ଯିଏକି ମୋରି ସହିତ ମୋରି ଘରେ ରୁହେ କିନ୍ତୁ ଦେଖି ହୁଏ ନାହିଁ, ମୋରି ସହିତ କଥା ହୁଏ କିନ୍ତୁ ଶବ୍ଦ ନାହିଁ। ଠିକ୍ ଅଛି, ମୋର ଶେଷ ଓ ତୃତୀୟ ପ୍ରଶ୍ନ। ମୁଁ ଯେତେ ଦିନ ବଞ୍ଚିବି ସେତେ ଛୋଟ ହେବି, ଦେଖି କହିଲ ସେ କିଏ? ପରିମା, ସେ ହେଉଛି ମହମବତୀ ବା କ୍ୟାଣ୍ଡେଲ, ଯିଏକି ଛୋଟ ହେଇଯାଏ ଓ ଯେତିକି ଛୋଟ ହୁଏ ସେତିକି ବଞ୍ଚେ।
ଠିକ୍ ଅଛି କୁନି ଝିଅ, ଏବେ ଏଇ ଦ୍ୱାର ତୁମ ପାଇଁ ଖୋଲା ହେଇଗଲା, କିନ୍ତୁ ସାବଧାନ, ଆଗକୁ ଆହୁରି ଡେଞ୍ଜର ଅଛି। ଧନ୍ୟବାଦ ପରିମା। ସେଠାରୁ ସେ ଚାଲି ଆସିଲା। ଗୋଟେ ଫୁଲର ବଗିଚା ଥିଲା, ବହୁତ ସୁନ୍ଦର ଲାଗୁଥିଲା ଓ ସାମ୍ନାରେ ଥିଲା ତାରି ଭଳିକା ଗୋଟିଏ କୁନି ପରି। କୁନି ପରି ମିଷ୍ଟିକୁ ପଚାରେ, ତୁମେ କିଏ ଆଉ ତମେ କେଉଁଠାରୁ ଆସିଛ? ମିଷ୍ଟି କହେ, ମୁଁ ଛୋଟିଏ ଗାଁରୁ ଆସିଛି। ସେ ଗାଁର ନାମ ହେଲା ଗୋବର୍ଦ୍ଧନପୁର। ମୁଁ ମୋ ଜେଜେମାଙ୍କ ପାଇଁ ଏଠାକୁ ଆସିଛି। ମିଷ୍ଟି କୁନି ପରୀକୁ ସବୁ ସତ କଥା କହିଲା। ତା ଜେଜେମାଙ୍କ ସାଙ୍ଗେ କ'ଣ ହେଇଥିଲା। କୁନି ପରୀ, ଠିକ୍ ଅଛି, ମୁଁ ତ ତୁମକୁ ଛାଡ଼ିଦେବାକୁ ରାଜି, କିନ୍ତୁ ଆଗକୁ ତୁମକୁ ସମୁଦ୍ର ଡେଇଁକି ଯିବାକୁ ପଡ଼ିବ, ଯେଉଁଥିପାଇଁ ତୁମକୁ ମୋରି ସାହାଯ୍ୟ ନେବାକୁ ପଡ଼ିବ। ତୁମକୁ ମୋତେ 2ଟି ପ୍ରଶ୍ନର ଉତ୍ତର କହିବାକୁ ପଡ଼ିବ, ତେବେ ମୁଁ ତୁମକୁ ସେ ନଦୀ ପାର କରିବି। ଠିକ୍ ଅଛି କୁନି ପରୀ, ତୁମେ ମୋତେ ପ୍ରଶ୍ନ ପଚାରିବା ଆରମ୍ଭ କର। କୁନି ପରୀ, ଠିକ୍ ଅଛି, ତେବେ ଶୁଣ। ମୁଁ ଚାଲେ କିନ୍ତୁ ମୋର ପାଦ ନାହିଁ। ମୁଁ କଥା କୁହେ କିନ୍ତୁ ମୋର ମୁହଁ ନାହିଁ। ଆଚ୍ଛା କହିଲ, ସେ କିଏ? ମିଷ୍ଟି ଚିନ୍ତାରେ ପଡ଼ିଗଲା। ସେ କିଏ? କିଛି ସମୟ ଭାବିଲା ପରେ, ହଁ, ସେ ହେଉଛି ଘଣ୍ଟା, ଯିଏକି ଟିକ୍ ଟିକ୍ କରି ଚାଲିଥାଏ କିନ୍ତୁ ତାର ପାଦ ନଥାଏ। ଟକ୍ ଟକ୍ ଆବାଜ କରି କହିଥାଏ କିନ୍ତୁ ତାର ମୁହଁ ନଥାଏ। ଆରେ ବା, ତମେ ତ ସତରେ କେତେ ଅତି ସହଜରେ ସବୁ ପ୍ରଶ୍ନର ଉତ୍ତର ଦେଇଦେଲ। ତେବେ ମୋର ସେକେଣ୍ଡ ପ୍ରଶ୍ନ ଓ ଶେଷ ପ୍ରଶ୍ନ, ଯଦି ତୁମେ ଏହାର ସେହି ଉତ୍ତର ଦେଇଦେବ, ତାହେଲେ ମୁଁ ତୁମକୁ ସମୁଦ୍ର ପାର କରି ଉଡ଼ି ଉଡ଼ି ପରିମହଲକୁ ନେଇଦେବି। ଠିକ୍ ଅଛି କୁନି ପରୀ, ତମେ ଏବେ ତମର ସେକେଣ୍ଡ କିମ୍ବା ଶେଷ ପ୍ରଶ୍ନ ଆରମ୍ଭ କର। ତେବେ ଶୁଣ, ମୋର ଦାନ୍ତ ଅଛି କିନ୍ତୁ ମୁଁ ଖାଏ ନାହିଁ। କୁନି ପରୀ ପୁଣି ଭାବିବାକୁ ଲାଗିଯାଏ, ସେ କ'ଣ ହେଇଥିବ? ହଁ, ମନେ ପଡ଼ିଲା, ସେ ହେଉଛି ପାନିଆ, ଯାହାର କି ବଡ଼ ବଡ଼ ଦାନ୍ତ ଅଛି, ସେ କିନ୍ତୁ କେବେ କାହାକୁ ଖାଏ ନାହିଁ। କୁନି ପରୀ, ଆରେ ବାଃ, ତୁମେ ତ ସତରେ କେତେ ସହଜରେ ସବୁ ଉତ୍ତର କହିଦେଉଛ। ତୁମେ ଆଜିଠୁ ମୋର ଭଲ ସାଙ୍ଗ କିମ୍ବା ବନ୍ଧୁ। ମୁଁ ତୁମ ସାଙ୍ଗରେ ସବୁବେଳେ ଥିବି ଓ ତୁମକୁ ସାହାଯ୍ୟ କରିବି। ଏମିତି କହି ଦୁହେଁ ସେଠାରୁ ବାହାରିବାକୁ ଲାଗିଲେ। କୁନି ପରୀ ଓ ମିଷ୍ଟି ସମୁଦ୍ର ମଝିରେ ଥିବା ଗୋଟେ ବଡ଼ ସୁନ୍ଦର ମହଲ ପାଖକୁ ଆସିଲେ। ଅତି ସୁନ୍ଦର ହେଇଥାଏ। କୁନି ପରୀ ତା ଶକ୍ତିରେ ମିଷ୍ଟିକୁ ଉଡ଼ି ଉଡ଼ି ସେ ଜାଗାକୁ ନେଇଯାଏ। ମିଷ୍ଟି କୁନି ପରୀକୁ ପଚାରେ, କୁନି ପରୀ, ଇଏ ହେଉଛି ପରିମହଲ? ହଁ, ଇଏ ପରିମହଲ, ଚାଲ ଏବେ ଭିତରକୁ ଆମେ ଯିବା। ଠିକ୍ ଅଛି କୁନି ପରୀ। ସେ ଉଡ଼ି ଉଡ଼ି ପରିମହଲ ସାମ୍ନାରେ ପହଞ୍ଚିଲେ। ସେଠି ଗୋଟିଏ ସୁନ୍ଦରୀ ଝିଅ ଥିଲା, ଯାହାକି ସେଇଠି 2ଟି କବାଟ ଲାଗିଥିଲା, ଗୋଟିଏ କବାଟ ନିଆଁ ଆଉ ଗୋଟିଏ କବାଟ ପାଣି। ମିଷ୍ଟି, ଯଦି ଏ ଭିତରକୁ ଯିବାକୁ ଚାହିଁବ, ତେବେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ। ତମେ ଯଦି ପରୀକ୍ଷାରେ ପାସ୍ ହେଲ, ତେବେ ତୁମେ ଏଇ ପାଣି ଦ୍ୱାରରେ ଯିବ। ଯଦି ତୁମେ ଫେଲ୍ ହେଲ, ତେବେ ଏଇ ନିଆଁ ଦ୍ୱାରରେ ଯିବ, ଯାହାକି ତୁମେ ପୋଡ଼ି ଜଳି ମରିଯିବ। ଯଦି ଚାହିଁବ ତୁମେ ଖେଳିପାରିବ, ନହେଲେ ଏଇଠୁ ତୁମେ ଚାଲିଯାଅ। କୁନି ପରୀ ଓ ମିଷ୍ଟି ସଙ୍ଗେ ସଙ୍ଗେ କହିଲେ, ଆମେ ଏହାକୁ ଖେଳିବାକୁ ଚାହୁଁ। କୁନି ପରୀ ଜାଣିଥାଏ କି ମିଷ୍ଟି ବହୁତ ଚାଲାକ, ସେ ଅତି ସହଜରେ ସବୁ ଉତ୍ତର ଦେଇଦେବ। ଠିକ୍ ଅଛି, ତୁମେ ତମ ପ୍ରଶ୍ନ ଏବେ ପଚାର। ମୁଁ ଖାଏ ନାହିଁ କିନ୍ତୁ ପିଏ, ମୁଁ ବଞ୍ଚେ ନାହିଁ କିନ୍ତୁ ମରେ, କୁହ ସିଏ କିଏ? କୁନି ପରୀ ମିଷ୍ଟିକୁ କୁହେ, ଦେଖିକି ୟାର ଆନ୍ସାର ଦିଅ, ନହେଲେ ତୁମେ ଜାଣିଛ ଏହାର ପରିଣାମ କ'ଣ ହେବ। ମିଷ୍ଟି ହସିକି କହେ, ଠିକ୍ ଅଛି, ଇଏ ହେଉଛି ନିଆଁ। ସେ ଖାଦ୍ୟ, ଆମେ ତାକୁ ବନେଇଲା ବେଳେ ସେ ସବୁ ପାଣି ପିଇ ଦେଇଥାଏ। ସେ ଖାଏ ନାହିଁ, ଆଉ ଆମେ ଯେବେ ରୋଷେଇ କରିସାରେ ସେ ମରିଯାଏ, ତେଣୁ ସେ ହେଉଛି ନିଆଁ। ଠିକ୍ ଅଛି, ମୋର ଏବେ ସେକେଣ୍ଡ ପ୍ରଶ୍ନ, ଯାହାକି ତୁମେ ଦ୍ୱାର ଚୁନି ପାରିବ, କେଉଁ ଦ୍ୱାରରେ ତମେ ଯିବ। ଠିକ୍ ଅଛି, ପଚାର। ମୋର ଘର ଅଛି କିନ୍ତୁ ଦ୍ୱାର ନାହିଁ। ମୁଁ ଘର ଭିତରେ ରହେ କିନ୍ତୁ ସବୁବେଳେ ମୁଁ ଦେଖାଯାଏ, କୁହ ସେ କିଏ? ମିଷ୍ଟି ସଙ୍ଗେ ସଙ୍ଗେ, ସେ ହେଉଛି ଜିଭ। ଜିଭର ତ ଘର ଅଛି କିନ୍ତୁ ଦ୍ୱାର ନାହିଁ। ସେ ଘର ଭିତରେ ଥାଇ ବି ଆମେ କଥା କହିଲେ, ଖାଦ୍ୟ ଖାଇଲେ ସେ ବାହାରକୁ ଦେଖାଯାଏ। ଆରେ ବାଃ, ଠିକ୍ ଅଛି, ତୁମେ ଏବେ ଯାଇପାର। ମିଷ୍ଟି ଓ କୁନି ପରୀ ପରିମହଲ ଭିତରକୁ ଗଲେ। ସେଠି ଅନ୍ୟ ପରୀ ଓ ପରିମା ବସିଥାନ୍ତି। ସେ ପାଖରେ ଯାଇ ଛିଡ଼ା ହେଲେ। କୁନି ପରୀ ଓ ମିଷ୍ଟି ଦୁହେଁ ମିଶି ସବୁ କଥା କହିଲେ। ଚିନ୍ତା କରନି ମିଷ୍ଟି, ଆମେ ତୁମକୁ ଆମ ଶକ୍ତି ବଳରେ ଆମେ ସବୁ କିଛି ଜାଣିଛୁ ଓ ଦେଖିଛୁ। ତୁମର ଜେଜେମା ପ୍ରତି ସ୍ନେହ ଓ ଭଲ ପାଇବା ଓ କୋମଳ ହୃଦୟ। ତୁମେ ଚିନ୍ତା କରନା, ତୁମ ଜେଜେମାଙ୍କୁ ଆମେ ଠିକ୍ କରିଦେବୁ। ଏମିତି କହି ପରିମା ଯାଦୁରେ ପ୍ରକଟ କଲେ ଯାଦୁଇ ଛାଡ଼ି, ଯେଉଁଟାକି ସେ କୁନି ପରୀକୁ ଦେଇ କହିଲେ, ତୁମେ ଯାଅ ତାଙ୍କ ଜେଜେମାକୁ ସେଠୁ ଭଲ କରି ଯାଦୁଇ ବାଡ଼ି ଧରି ତୁମେ ପୁରଣ ଫେରିଆସିବ। କୁନି ପରୀ, ମିଷ୍ଟି ତ ମୋର ଭଲ ବନ୍ଧୁ, ମୁଁ ତାଙ୍କୁ ସବୁବେଳେ ସାହାଯ୍ୟ ଓ ସହଯୋଗ କରିବି। ଏବେ ଧନ୍ୟବାଦ ପରିମା, ଆମେ ଯାଉଛୁ ମିଷ୍ଟିଙ୍କ ଘରକୁ ଜେଜେମାଙ୍କୁ ଭଲ କରିବାକୁ। ଠିକ୍ ଅଛି କୁନି ପରୀ, ତୁମେ ସେଠାରୁ ଶୀଘ୍ର ଚାଲି ଆସିବ।
ଧନ୍ୟବାଦ ପରିମା। ଏମିତି କହି ଦୁହେଁ ବିଦାୟ। ହ୍ୟାଲୋ ସାଙ୍ଗମାନେ, କ'ଣ ତମେ ଚାହଁ କି ତୁମରି ନାଁରେ ବି କିଛି ଷ୍ଟୋରି କିମ୍ବା କାହାଣୀ ବାହାରୁ? ତେବେ ତୁମର ପ୍ୟାର ନା ତଳେ କମେଣ୍ଟରେ ଲେଖିଦେବ ଆଉ ମୋତେ ସବସ୍କ୍ରାଇବ୍ କରିଦେବ। ତେବେ ଯାଇ ମୁଁ ତୁମର ଭିଡ଼ିଓ ବନେଇଲେ ତୁମେ ଦେଖିପାରିବ। ଧନ୍ୟବାଦ। ମୁଁ ତୁମ ପ୍ରିୟ ମିଷ୍ଟି। କୁନି ପରି ମିଷ୍ଟି ସେ ଜେଜେମାକୁ ପାଖକୁ ଆସିଲେ ଆଉ ତାଙ୍କୁ ଯାଦୁ ଝାଡ଼ୁରେ ଭଲ କରିଦେଲେ। ସେଇ ଖୁଣି ଜେଜେମା ଛିଡ଼ା ହେଇ କହିଲେ, ଆରେ ମୁଁ ଭଲ ହେଇଗଲି। ସେଇ ସମୟରେ ମା ଆଉ ବାବା ଘର ଭିତରୁ ଆସିଲେ। ତୁ କୁଆଡ଼େ ଯାଇଥିଲୁ? ତୋର କ'ଣ ହେଇଥିଲା? ଆମେ ତତେ କେତେ ଖୋଜିଲୁ। ସେ ସବୁ କଥା ବାପା, ମା ଓ ଦାଦିମାକୁ ସବୁ କଥା କହିଲା। ସମସ୍ତେ ଖୁସି ହେଲେ। ଦାଦିମା ମଧ୍ୟ ଭଲ ହେଲା। ସେ କୁନି ପରୀକୁ ଧନ୍ୟବାଦ ବି ଜଣାଇଲେ। ଧନ୍ୟବାଦ କୁନି ପରୀ। କୁନି ପରୀ ମଧ୍ୟ କହେ, ଧନ୍ୟବାଦ କହିବାରେ କିଛି ନୁହଁ। ମିଷ୍ଟି ହେଉଛି ମୋ ସାଙ୍ଗ। ମୋ ସାଙ୍ଗର ବାପା ମା ଜେଜେ ମୋର ବି ବାପା ମା। ତେଣୁ ତୁମେମାନେ ମୋତେ ଧନ୍ୟବାଦ ଜଣାଇବା ଜରୁରୀ ନୁହଁ। ଠିକ୍ ଅଛି ମିଷ୍ଟି, ମୋତେ ଟାଇମ୍ ହେଇଗଲା, ମୁଁ ଏବେ ଆସୁଛି। ବାପା, ମା, ଦାଦିମା କୁନି ପରୀକୁ ସମସ୍ତେ ବିଦାୟ ଦେଲେ। ମିଷ୍ଟି ମଧ୍ୟ ଧନ୍ୟବାଦ କୁନି ପରୀ ସେମାନଙ୍କଠୁ ଶେଷ ବିଦାୟ ନେଇ ଚାଲିବାକୁ ଲାଗିଲା। ସେମାନଙ୍କୁ ବାଏ ବାଏ କହି ସେଠାରୁ ଯିବାକୁ ଲାଗିଲା। ମିଷ୍ଟିର ପରିବାର ମଧ୍ୟ କୁନି ପରୀକୁ ଶେଷ ବିଦାୟ ଦେଲେ। କୁନି ପରୀ ହସି ହସି ସେଠାରୁ ଉଡ଼ିଗଲା। ଆଉ ବାଏ ବାଏ ମିଷ୍ଟି, ବାଏ ବାଏ କୁନି ପରୀ। ଏଇଠି ମୋ କାହାଣୀ ଶେଷ ହେଲା।